ନା ବଡି ଫେଣା ହଉଛି ନା କଣ କୁହନ୍ତି ଏଟାକୁ? ନା କିଏ ଦେଲେ ସରିଥିଲା? ଆଁ? Where the shadows play, the wind hums songs at the break of day, whispering pines, secrets untold, carrying ତ tales ଫୁଲ ହେଇଗଲାଣି ପୁଣି only କୋଉଠି the ପାରିବ? forest holds. ଆଉ ସେପଟୁ ଫୋଲ୍ଡିଂ ଯୋଉଟା ହେଇଛି ଖୋଲି ପାରିବ ନାଇଁ? Night spills the velvet ଦେଶୀ ବଢି ପୁରା ପାରା ଚାଲୁଛି। ଏଇ ଯୋଉ ବଢି ଦେଖୁଛନ୍ତି ପୁରା ବିରିର, ଖାଲି ବିରିର, ଚାଉଳ ଟୋଟାଲ ମିଶା ହେଇନି ଏଥିରେ। ଗାଉଁଲି ବଢି କୁହନ୍ତି ଯୋଉ ଦେଶୀ ତିଆରି ବଢି। ଏଇ ଜାଗାଟା ଫାଙ୍କା ଅଛି, କଭର ହେଇକି ଆହୁରି ପ୍ରାୟ ବଢିବ ଯେତିକି ଅଛି। ଏଇଠି ପୁରା ହେଇଛି, ଏଇ ଜାଗାଟା ଫାଙ୍କା ଅଛି, ହେଲା ପରେ ଅଲଗା ଜାଗାରେ ପୁଣି କରାଯିବ। ପୁରା ମସ୍ତ ଲାଗୁଛି କଲରଟା। Teach me